ଏମିତି ବଳ ଚଢ଼େଇ ଛୁଆର ଏମିତି ବଳ ଚଢ଼େଇ ଛୁଆର ଏମିତି ବଳ ଚଢ଼େଇ ଛୁଆର ଏମିତି ବଳ ଛୁଇଁ ପାରେ ସିଏ ଆକାଶ ନୀଳ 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 ଚଢ଼େଇ ମାର ଏମିତି ମନ ଚଢ଼େଇ ମାର ଏମିତି ମନ ଚଢ଼େଇ ମାର ଏମିତି ମନ ଚଢ଼େଇ ମାର ଏମିତି ମନ ସବୁବେଳେ ଖୁସି ନଥାଉ ଧନ ସବୁବେଳେ ଖୁସି ନଥାଉ ଧନ ସବୁବେଳେ ଖୁସି ନଥାଉ ଧନ ସବୁବେଳେ ଖୁସି ନଥାଉ ଧନ ମା ଛୁଆଙ୍କର ଏମିତି ବୁଦ୍ଧି ମା ଛୁଆଙ୍କର ଏମିତି ବୁଦ୍ଧି ମା ଛୁଆଙ୍କର ଏମିତି ବୁଦ୍ଧି ମା ଛୁଆଙ୍କର ଏମିତି ବୁଦ୍ଧି କି ସୁନ୍ଦର ବସା ଅଛନ୍ତି ବାନ୍ଧି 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 ଚଢ଼େଇ କପଟି କୁଆଡ଼େ ଗଲା ଚଢ଼େଇ କପଟି କୁଆଡ଼େ ଗଲା ଚଢ଼େଇ କପଟି କୁଆଡ଼େ ଗଲା ଚଢ଼େଇ କପଟି କୁଆଡ଼େ ଗଲା ମୁମ୍ବାଇ ଦିଲ୍ଲୀ ନା ରାଉରକେଲା ମୁମ୍ବାଇ ଦିଲ୍ଲୀ ନା ରାଉରକେଲା ମୁମ୍ବାଇ ଦିଲ୍ଲୀ ନା ରାଉରକେଲା ମୁମ୍ବାଇ ଦିଲ୍ଲୀ ନା ରାଉରକେଲା ଚଢ଼େଇ ଛୁଆର ଏତିକି ବଳ ଚଢ଼େଇ ଛୁଆର ଏତିକି ବଳ ଛୁଇଁ ପାରେ ସିଏ ଆକାଶ ନୀଳ ଛୁଇଁ ପାରେ ସିଏ ଆକାଶ ନୀଳ ଚଢ଼େଇ ମାର ଏମିତି ମନ ଚଢ଼େଇ ମାର ଏମିତି ମନ ସବୁବେଳେ